ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ପୁରାଣ ହେଲା ସ୍ୱରାଜ ଓ ଭୂମିକାଙ୍କର ଇଚ୍ଛା। ତେବେ ଆସନ୍ତୁ ଜାଣିବା ସ୍ୱରାଜ ଓ ଭୂମିକାଙ୍କର କ'ଣ ସେହି ଇଚ୍ଛା ଯେଉଁଟାକି ବର୍ତ୍ତମାନ ପୂରଣ ହୋଇଯାଇଛି। ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଓଲିଉଡ଼ର ଆଉ ସିରିଏଲ୍ ଦୁନିଆର ଟିକି ନିକି ନ୍ୟୁଜ୍ ଜାଣିବା ପାଇଁ। ଓଲିଉଡ ଅଭିନେତା ସ୍ୱରାଜ ପାରିକ ଏବଂ ଅଭିନେତ୍ରୀ ଭୂମିକା ଦାସ ଶିଶୁ କଳାକାର ଭାବେ ଅଭିନୟ ଦୁନିଆରେ ପାଦ ରଖିଥିଲେ। 2017 ରିଲିଜ ହୋଇଥିବା ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ଦୁହେଁ ବଡ଼ ପରଦାରେ ଡେବ୍ୟୁ କରିଥିଲେ। ଫିଲ୍ମଟି ହିଟ୍ ହୋଇଥିଲା, ଦୁହିଁଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ। ସେମାନଙ୍କ ବହୁତ ଦିନର ଇଚ୍ଛା ବି ଏହି ଫିଲ୍ମ ମାଧ୍ୟମରେ ପୂରଣ ହୋଇଥିଲା। ସେମାନଙ୍କ ଇଚ୍ଛା ସମ୍ପର୍କରେ ଆପଣ ଜାଣନ୍ତି କି? ହୁଏତ ଆପଣମାନେ ଭାବୁଥିବେ ଫିଲ୍ମରେ ନାୟକ ଓ ନାୟିକା ଭାବେ ଅଭିନୟ କରିବା ସେମାନେ ସ୍ୱପ୍ନ ଦେଖୁଥିଲେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସେମାନଙ୍କର କିଛି ଅଲଗା ଇଚ୍ଛା ଥିଲା। ଶିଶୁ କଳାକାର ଭାବେ ସ୍ୱରାଜ କେବଳ ଗରିବ ବା ପରିବାରର ପୁଅ ଭାବେ ଅଭିନୟ କରିଥିଲେ, ତେଣୁ ତାଙ୍କର ଇଚ୍ଛା ଥିଲା ଯେ ସେ କେବେ ନା କେବେ ଗୋଟେ ଧନୀ ଘରର ପୁଅ ଭାବେ ଅଭିନୟ କରିବେ। ଆଉ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ତାଙ୍କର ଏହି ଇଚ୍ଛାଟି ପୂରଣ ହୋଇଥିଲା। ଏଥିରେ ତାଙ୍କୁ ନାୟକ ଭୂମିକାରେ ମିଳିଥିଲା ଓ ତା ସହିତ ଧନୀ ଘରର ପୁଅ ବି ହୋଇଥିଲେ, ସେଥିରେ ଗୃହମନ୍ତ୍ରୀଙ୍କ ପୁଅ ହୋଇଥିଲେ। ସେମିତି ଭୂମିକା ମଧ୍ୟ ଗୋଟେ ଇଚ୍ଛା ଥିଲା। ସ୍ୱରାଜଙ୍କ ଭଳି ଭୂମିକା ମଧ୍ୟ ଶିଶୁ କଳାକାର ଭାବେ ଓଲିଉଡ଼ରେ କାମ କରିଥିଲେ। ତେବେ ସେ ସମୟରେ ସେ ବିନା ମେକଅପ୍ରେ ବେଶ ସାଧା ସିଧା ବେଶରେ ପରଦାକୁ ଆସୁଥିଲେ, ତେଣୁ ସେ ସୁନ୍ଦର ଡ୍ରେସ୍ ପିନ୍ଧି ଓ ମେକଅପ୍ ନେଇ ପରଦାକୁ ଆସିବାକୁ ଚାହୁଁଥିଲେ। ଏହି ଫିଲ୍ମରେ ଭୂମିକାଙ୍କର ସେହି ଇଚ୍ଛା ପୂରଣ ହୋଇଯାଇଥିଲା। ତେବେ ଗୋଟେ ସୋ ଗପ୍ସପ୍ରେ ସେ ଏହି ଗପ୍ସପ୍ର ଗୋଟେ ଏପିସୋଡ଼ରେ ଆସିଥିଲେ ସ୍ୱରାଜ ଆଉ ଭୂମିକା। ଏବଂ ସେହି ଏପିସୋଡ଼ରେ ହିଁ ସ୍ୱରାଜ ଆଉ ଭୂମିକା ଏହିସବୁ ମନର କଥା କହିଥିଲେ। ତେବେ ସ୍ୱରାଜ ଆଉ ଭୂମିକା ଡେବ୍ୟୁ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ହିଟ୍ ହେବା ପରେ ତାଙ୍କର ତୁ ମୋ ଲଭ୍ ଷ୍ଟୋରି 2 ମଧ୍ୟ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ମଧ୍ୟ ଭୂମିକା ଆଉ ସ୍ୱରାଜ ଲିଡ୍ ରୋଲ୍ରେ ଅଭିନୟ କରିଥିଲେ। ତେବେ ଏହି ଦୁଇ ଜଣଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଓଲିଉଡ଼ର ସବୁ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। If I like it, then I'm straight. Boat, garden in a club.